ଯେଉଁ କନ୍ୟାର ହାତ ଓ ଗୋଡ଼ରେ ଅଧିକ କେଶ ରହିଥାଏ ସେ କନ୍ୟା କ୍ରୋଧୀ, କ୍ରୂର ଓ ଈର୍ଷାପରାୟଣୀ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଯେଉଁ କନ୍ୟାର ନାକ ତଳକୁ କେଶ ରହିଥାଏ ସେ କନ୍ୟା ଉଚ୍ଚ ଅଭିଳାଷୀ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଯେଉଁ କନ୍ୟାର ପେଟରେ କେଶ ରହିଥାଏ ସେ କନ୍ୟା କଲହପ୍ରିୟ ଓ ଚରିତ୍ରହୀନା ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଯେଉଁ କନ୍ୟାର ଛାତିରେ କେଶ ରହିଥାଏ ସେ କନ୍ୟା ସ୍ୱାର୍ଥପର ଓ ଲଜ୍ଜାହୀନା ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଯେଉଁ କନ୍ୟାର ଆଇବ୍ରୋ କେଶ ପରସ୍ପର ଲଗାଲଗି ହୋଇ ରହିଥାଏ ସେ କନ୍ୟାଙ୍କୁ କେବେ ବି ଧନର ଅଭାବ ହୋଇନଥାଏ। ତାପରେ ଦର୍ଶକ ବନ୍ଧୁ, ଯେଉଁ କନ୍ୟାର ଆଖି ପଲକରେ ଛୋଟ ଓ କଳା କେଶ ହୋଇଥାଏ ସେ କନ୍ୟା ସୌଭାଗ୍ୟଶାଳୀ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଯେଉଁ କନ୍ୟାର କେଶ ଲମ୍ବା ଓ ଘନ ହୋଇଥାଏ ସେ କନ୍ୟା ସୌଭାଗ୍ୟବତୀ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଯେଉଁ ଲୋକଙ୍କର ଡାହାଣ ପାଦରେ ତିଳ ଚିହ୍ନ ଥାଏ ସେ ଜ୍ଞାନବନ୍ଧ ଓ ଧର୍ମପରାୟଣ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, କାନ ମଧ୍ୟରେ ଯେଉଁ ଲୋକର କଳାଜାଇ ରହିଥାଏ ସେ ଲୋକ ସୁଖ ସମ୍ପଦ ପ୍ରାପ୍ତ କରିଥାଏ। ତାପରେ ଦର୍ଶକ ବନ୍ଧୁ, ଯେଉଁ ଲୋକ ବାମ ବକ୍ଷରେ କଳାଜାଇ ଥିଲେ ସେ ଲୋକ ଗର୍ବି ହୋଇଥାଏ ଏବଂ ପରଧନ ପ୍ରାପ୍ତି କରିଥାଏ। ତାପରେ ଦର୍ଶକ ବନ୍ଧୁ, ଡାହାଣ ହାତ କହୁଣୀ ଉପରେ କଳାଜାଇ ଥିଲେ ସେ ଲୋକ ଖରାପ କାର୍ଯ୍ୟରେ ମନ ବଳାଇଥାଏ। ତାପରେ ଦର୍ଶକ ବନ୍ଧୁ, ଯେଉଁ ଲୋକଙ୍କୁ ବାମ ହାତ କହୁଣୀ ତଳେ କଳାଜାଇ ଥାଏ ସେ ବହୁବାସୀ ହୁଏ ଓ ସୁଖ ଭୋଗ କରେ। ତାପରେ ଦର୍ଶକ ବନ୍ଧୁ, ଯେଉଁ ଲୋକଙ୍କ ମୁହଁର ଡାହାଣ ପାଖରେ କଳାଜାଇ ଥାଏ ସେ ପର ଉପକାରୀ ଏବଂ ମାନ ସମ୍ମାନର ଅଧିକାରୀ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଯେଉଁ ଲୋକଙ୍କ ମୁହଁର ବାମ ପାର୍ଶ୍ୱରେ କଳାଜାଇ ଥାଏ ତାଙ୍କୁ ଜୀବନସାରା ସୁଖ ଶାନ୍ତି ଭୋଗ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ପିଜୁଳି ପତ୍ରକୁ ପାଣିରେ ଭଲ ଭାବେ ସିଝାଇ ସେ ପାଣିକୁ ମୁଣ୍ଡରେ ଲଗାଇଲେ ମୁଣ୍ଡରୁ ଚୁଟି ଉପୁଡ଼ିବା ବନ୍ଦ ହୁଏ। ତାପରେ ଦର୍ଶକ ବନ୍ଧୁ, ଉଷୁମ ପାଣିରେ ମହୁ ଏବଂ ଲେମ୍ବୁ ରସ ମିଶାଇ ପିଇଲେ କାଶ ଓ ଛିଙ୍କରୁ ରକ୍ଷା ମିଳିଥାଏ। ତାପରେ ଦର୍ଶକ ବନ୍ଧୁ, ଉଷୁମ କ୍ଷୀରରେ 1 ଚାମଚ ହଳଦୀ ମିଶାଇ ପିଇଲେ କାଶ ଓ ଛିଙ୍କ ଦୂର ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଶୋଇଲା ବେଳେ କାଶ ଓ ଛିଙ୍କ ହେଲେ ମୁଣ୍ଡ ତଳେ ତକିଆ ଦେଇ ଶୋଇଲେ କିଛି ପରିମାଣରେ କମି ଯାଇଥାଏ। ତାପରେ ଦର୍ଶକ ବନ୍ଧୁ, କେବେ ବି କାହାରିକୁ ସିଧା ହାତରେ ଲୁଣ ଦିଅନ୍ତୁ ନାହିଁ, ଏହାଦ୍ୱାରା ଝଗଡ଼ା ଲାଗିଥାଏ। ତାପରେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପାଣିରେ ଲୁଣ ପକାଇ ଘର ପୋଛିଲେ ଭାଗ୍ୟରେ ପରିବର୍ତ୍ତନ ହୋଇ ସୌଭାଗ୍ୟ ଆସିଥାଏ। ତାପରେ ଦର୍ଶକ ବନ୍ଧୁ, ଟିକେ ଲୁଣ ନେଇ ମୁଣ୍ଡ ଚାରିପଟେ ବୁଲାଇ ବାହାରକୁ ଫିଙ୍ଗିଦେଲେ ଅଶୁଭ ଦୃଷ୍ଟି କଟିଯାଏ। ତାପରେ ଦର୍ଶକ ବନ୍ଧୁ, ସପ୍ତାହକୁ ଥରଟିଏ ମିଶ୍ରିଯୁକ୍ତ କ୍ଷୀରି ପରିବାରର ସମସ୍ତେ ଏକାଠି ଖାଇ ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତାପରେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ କୌଣସି କାର୍ଯ୍ୟ ହୋଇପାରୁନଥାଏ ତେବେ ପାଇକା ଗୋଟିଏ ମୁଠା ଲୁଣ ସବୁଦିନ ପକାନ୍ତୁ। ତାପରେ ଦର୍ଶକ ବନ୍ଧୁ, ଯଦି କୌଣସି ଶୁଭ କାର୍ଯ୍ୟରେ ଘରୁ ବାହାରୁଛନ୍ତି ତେବେ ଗୋଟିଏ ଲେମ୍ବୁରେ 4ଟି ଲବଙ୍ଗ ପୋତି ସାଙ୍ଗରେ ନେଇଗଲେ ଶୁଭ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୌଣସି କାମ ହୋଇପାରୁନଥାଏ କିମ୍ବା ଅଟକୁଥାଏ ତେବେ ଘାଇ କାନରେ କହିଦିଅନ୍ତୁ, ତାହା ନିଶ୍ଚୟ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଗର୍ଭାବସ୍ଥା ସମୟରେ ଚାଉଳରେ ହଳଦୀ ମିଶାଇ ଘର ଭିତରେ ପକାଇଲେ ସମସ୍ତ ଅଶୁଭ ଶକ୍ତି ଦୂର ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଯଦି ପୁତ୍ର କିମ୍ବା କନ୍ୟାର ଜାତକରେ ମଙ୍ଗଳ ଦୋଷ ଥାଏ ତେବେ ମଙ୍ଗଳବାର ବ୍ରତ କଲେ ତାହା ଦୂର ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଯଦି ବିବାହ ପାଇଁ ପୁତ୍ର କିମ୍ବା କନ୍ୟା ରାଜି ହେଉନଥାନ୍ତି ତେବେ ତାଙ୍କ ଶୋଇବା ଘର ଉତ୍ତର ପଟରେ କ୍ରିଷ୍ଟାଲ ବଲ୍ କାଚ ପ୍ଲେଟରେ ରଖନ୍ତୁ। ତାପରେ ଦର୍ଶକ ବନ୍ଧୁ, ଯଦି ପୁତ୍ର ଓ କନ୍ୟାର ବିବାହ ହୋଇପାରୁନଥାଏ ତେବେ 13 ଦିନ ପର୍ଯ୍ୟନ୍ତ ଅଶ୍ୱତ୍ଥ ଗଛ ମୂଳରେ ପାଣି ଦିଅନ୍ତୁ, ତାହା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଯଦି କନ୍ୟାର ବିବାହ ହୋଇପାରୁନଥାଏ ତେବେ ହଳଦିଆ କପଡ଼ାରେ ହଳଦୀ ବାନ୍ଧି କନ୍ୟାର ତକିଆ ତଳେ ରଖନ୍ତୁ। ତାପରେ ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ ଗାଈକୁ ମସୁର ଡାଲି ସହିତ ଗୁଡ଼ ମିଶାଇ ଖାଇବାକୁ ଦେଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ସକାଳୁ ଉଠି ଗଣେଶଙ୍କ ଉପରେ ନାଲି ରଙ୍ଗର ଫୁଲ ଚଢ଼ାଇଲେ ଘର କରିବା ମନସ୍କାମନା ପୂରଣ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଘରର ଛାତ ଉପରେ ଦକ୍ଷିଣ ପୂର୍ବ କୋଣରେ ପକ୍ଷୀମାନଙ୍କ ପାଇଁ ପିଇବା ପାଣି ରଖିଲେ ପରିବାରର ଆୟ ବୃଦ୍ଧି ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ସକାଳୁ ଉଷୁମ ପାଣିରେ 1 ଚାମଚ ଗୁଆ ଘିଅ ମିଶାଇ ପିଇଲେ ମନ ସତେଜ ରହିବା ସହିତ ଶରୀରରେ ଚମକ ଆସେ। ତାପରେ ଦର୍ଶକ ବନ୍ଧୁ,
ବାଦାମ, ମିଶ୍ରି ଓ ମଧୁରୀକୁ ଗୁଣ୍ଡ କରି ରାତିରେ ଖାଇବା ପୂର୍ବରୁ 2 ଚାମଚ ଉଷୁମ ପାଣିରେ ଖାଇଲେ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଯଦି ପିଲାଙ୍କ ମନ ପାଠରେ ଲାଗୁନଥାଏ ତେବେ ପୂର୍ବ ଦିଗକୁ ମୁହଁ କରି ପାଠ ପଢ଼ିଲେ ପାଠରେ ମନ ଲାଗିଥାଏ। ତାପରେ ଦର୍ଶକ ବନ୍ଧୁ, ପିଲାଙ୍କୁ ପଢ଼ିବା ଘରେ ଶୁଦ୍ଧ ଘିଅଦୀପ ଲଗାଇଲେ ଏବଂ ସରସ୍ୱତୀ ଯନ୍ତ୍ର ରଖିଲେ ପିଲାଙ୍କୁ ପାଠରେ ମନ ଲାଗିଥାଏ ଏବଂ ବିଦ୍ୟାବୃତ୍ତି ବିକଶିତ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଶୋଇବା ଶେଯରେ ବସି ବସି ନିଦ୍ରା ଯିବା ଉଚିତ ନୁହେଁ ଏବଂ ସନ୍ଧ୍ୟା ସମୟରେ ଶୋଇବା ଦ୍ୱାରା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଶୋଇବା ସମୟରେ କେବେ ବି ମସ୍ତକ କିମ୍ବା ପାଦ ଆଡ଼କୁ ଆଲୋକ ପଡ଼ିବା ଉଚିତ ନୁହେଁ ଏବଂ କାନ୍ଥଠାରୁ 3 ହାତର ଦୂରତା ଛାଡ଼ି ଶୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଉତ୍ତର ଦିଗକୁ କେବେ ବି ମୁଣ୍ଡ କରି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ମସ୍ତିଷ୍କକୁ ରକ୍ତ ସଞ୍ଚାଳନ କମ୍ ହେବା ସହିତ ସ୍ମୃତି ଭ୍ରମ ହେବାର ସମ୍ଭାବନା ଦେଖା ଦେଇଥାଏ। ତାପରେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ରାତି 10ଟାରେ ବାମପଟ ମାଡ଼ି ଶୋଇବା ଉଚିତ ଏବଂ ରାତି 4ଟାରେ ଉଠିବା ଅଭ୍ୟାସ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ।